ସର୍ବଦା ପ୍ରଶଂସନୀୟ କାମ କରି ଚର୍ଚ୍ଚାରେ ରହିଆସୁଥିବା ଗଜପତି ଏସ୍ପି ସାରା ଶର୍ମା ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଜିଲ୍ଲାରେ କିନ୍ନରମାନଙ୍କ ପାଇଁ ସୃଷ୍ଟି କରିପାରିଛନ୍ତି ନିଜସ୍ୱ ପରିଚୟ। ସେମାନଙ୍କ ଥଇଥାନ ପାଇଁ ଓମ୍ଫେଡ୍ ପାର୍ଲର ଖୋଲି ପାଇଛନ୍ତି ସହଯୋଗର ହାତ। ସ୍ଥାନୀୟ ଡାକ୍ତରଖାନା ପରିସରରେ ଖୋଲାଯାଇଛି ଓମ୍ଫେଡ୍ ପାର୍ଲର, ଯାହାକୁ ଉଦ୍ଘାଟନ କରିଥିଲେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ଏହି ଓମ୍ଫେଡ୍ ଜରିଆରେ ଉଭୟ ରୋଗୀ ଓ ତାଙ୍କ ପରିବାର ଲୋକ ଉପକୃତ ହେବା ସହ କିନ୍ନରମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।